ହ୍ୟାଲୋ ଦର୍ଶକ ବନ୍ଧୁ, ଓଡ଼ିଆ ସିନେ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ବାବୁସାନ ତୃପ୍ତି ପ୍ରକୃତି ବିବାଦରେ ନୂଆ ମୋଡ଼, ହାଇକୋର୍ଟ ଦ୍ୱାରସ୍ଥ ହେଲେ ପ୍ରକୃତି ମିଶ୍ର। ବାବୁସାନ ଓ ପ୍ରକୃତି ବିବାଦର ନୂଆ ମୋଡ଼, ହାଇକୋର୍ଟ ଦ୍ୱାରସ୍ଥ ହେଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀ ଓ ତାଙ୍କ ବାପାଙ୍କ ବିରୁଦ୍ଧରେ ପ୍ରକୃତି ଖାରବେଳ ନଗର ଥାନାରେ ଅଭିଯୋଗ କରିଥିଲେ। ଏହି ଘଟଣାରେ ପୋଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଅଭିଯୋଗ କରି ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ପ୍ରକୃତି। ଗତ ଜୁଲାଇ 23 ତାରିଖରେ ପ୍ରକୃତି ଦେଇଥିଲେ ଏତଲା। ସତ୍ୟନଗରର ଏକ ଗଳିରେ ଗାଡ଼ି ଭିତରେ ବାବୁସାନ ସହ ପ୍ରକୃତି ମିଶ୍ର ବସିଥିବା ବେଳେ ତୃପ୍ତି ତାଙ୍କୁ ଆକ୍ରମଣ କରିଥିଲେ। ଖୁବ୍ ଗାଳିଗୁଲଜ କରିବା ସହିତ ପ୍ରକୃତିଙ୍କୁ ଟଣା ଓଟରା କରିଥିଲେ। ଏଥିରେ ଅପମାନିତ ହୋଇ ପ୍ରକୃତି ଥାନାରେ ଏତଲା ଦେଇଥିଲେ। ଏହି ଘଟଣାରେ ସ୍ୱତନ୍ତ୍ର ତଦନ୍ତକାରୀ ସଂସ୍ଥା ଯାଞ୍ଚ କରୁ ବୋଲି ହାଇକୋର୍ଟରେ ପ୍ରକୃତି ମିଶ୍ର ପ୍ରାର୍ଥନା କରିଛନ୍ତି।